ହାଏ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଆଜି ଗୋଟେ ନୂଆ ପୁଦିନା ଚଟଣି ତିଆରି ହେଉଛି। ଦେଖନ୍ତୁ କ'ଣ କ'ଣ ସାମଗ୍ରୀ ରହିଛି। ଏ ହେଲା ପୁଦିନା ପତ୍ର, ବୁଟ ଡାଲି ଆଉ ବିରି, କଞ୍ଚା ଲଙ୍କା, ଖଟା, ଅଦା ଆଉ ନଡ଼ିଆ। ଦେଖନ୍ତୁ କେମିତି ତିଆରି ହେଉଛି। ଇଏ କଢ଼େଇ ବସା ହେଲା। କଢ଼େଇ ବସା ହେଲା ପରେ ତାପରେ ଦେଖନ୍ତୁ କ'ଣ ହେଉଛି। ତେଲ ପକା ହେଉଛି। ତେଲ ପକା ହେଲା। ତେଲ ପକା ହେଲା ପରେ ଦେଖନ୍ତୁ କ'ଣ ତିଆରି ହେଉଛି। ଏସବୁ ଜିନିଷ ଟିକେ ଫ୍ରାଏ କରି ବାହାର କରାହେବ। ଦେଖନ୍ତୁ, ଇଏ ତେଲ ଗରମ ହେଲା ପରେ ଇଏ ବୁଟ ଡାଲି, ଭଜା ବୁଟ ଡାଲି ଇଏ ତେଲରେ ଫ୍ରାଏ କରାହେବ। ଇଏ ଯେଉଁ ପଡ଼ୁଛି ବୁଟ ଡାଲି, ଦେଖନ୍ତୁ କେମିତିଆ ତିଆରି ହେଉଛି। ବୁଟ ଡାଲି ଫ୍ରାଏ କରାହେବ ତେଲରେ। ବେଶୀ ଗ୍ୟାସ୍ ଲଗେଇ ଦେବେନି ହାଇରେ, କମ୍ ମିଡ଼ିୟମ୍ ଦେଇକି। ଦେଖନ୍ତୁ ବୁଟ ଡାଲି। ତାପରେ ଇଏ ପଡ଼ୁଛି ବିରି, ଛଡ଼ା ବିରି। ଛଡ଼ା ବିରି ତା ଦେହରେ ଛାଡ଼ିବେ। ଛଡ଼ା ବିରି ଛାଡ଼ିଲା ପରେ ଆକୁ ଟିକେ ଫ୍ରାଏ କରିବେ, ଭାଜିବେ। ବେଶୀ ଭଜା କରିବେନି, ଠିକ୍ ମିଡ଼ିୟମରେ ଭାଜିବେ। ତାପରେ ଦେଖନ୍ତୁ, ଏଇଟା ଅଦା, ଅଦା ଛଡ଼ା ହେଲା। ଅଦା ପରେ ନଡ଼ିଆ ଏଇଟା ପକା ହେଉଛି। ଦେଖନ୍ତୁ, ନଡ଼ିଆ ପକା ହେଲା। ତାପରେ ଏଇଟା ଖଟା, ଖଟା କମ୍, ଅଳ୍ପ କିଛି ପକାଇବେ। ଆପଣ ଦରକାର ତ ଖଟା ପକାଇବେ, ନହେଲେ ପକାଇବେନି। ତାପରେ ଏଇଟା ଦେଖନ୍ତୁ କଞ୍ଚା ଲଙ୍କା, କଞ୍ଚା ଲଙ୍କା ପକା ହେଲା। କଞ୍ଚା ଲଙ୍କା ପକାଇ ଆକୁ ଫ୍ରାଏ କରିବେ। ଏଟା ଫ୍ରାଏ କଲା ଭିତରେ ଦେଖନ୍ତୁ, ଏଇଟା ପୁଦିନା ପତ୍ର। ପୁଦିନା ପତ୍ର ଭଲ ଭାବେ ଧୋଇକରି ରଖା ହେଇଛି, ସଫା କରିକି ରଖି ଏମିତିଆ ଫ୍ରାଏ କରିବେ। ଫ୍ରାଏ କଲା କେମିତିଆ ଦେଖନ୍ତୁ। ଫ୍ରାଏ କରିକି ୟାକୁ ପୁଣି ତିଆରି କରାହେବ ଚଟଣି, ଯେଉଁ ଏ ଫ୍ରାଏ କରାହେଉଛି। ଦେଖନ୍ତୁ, ଏ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ କେମିତିକା ପୁଦିନା ଚଟଣି ଏଠି ଦକ୍ଷିଣ ଭାରତରେ ତିଆରି କରି ଖାଆନ୍ତି, ସେମିତିରେ ପଦ୍ଧତିରେ ତିଆରି କରାହେଉଛି। ଆପଣ କରିକି ନିଶ୍ଚିତ ଖାଆନ୍ତୁ ପରିବାର। ଏ ଇଟିଲି, ଦୋସା ଏହା ସହିତରେ ଖାଇବାକୁ ବହୁତ ଭଲ ଲାଗେ। ସେଇଥିପାଇଁ ଆପଣଙ୍କୁ ତିଆରି କରିକି ଆମେ ଦେଖାଉଛୁ। ଆପଣ ଦେଖି ଏମିତିଆ ତିଆରି କରି ଘରେ ବନେଇ ଖାଇଲେ ଭଲ ଲାଗିବ। ଦେଖନ୍ତୁ କେମିତିଆ ଫ୍ରାଏ ହେଇଗଲା। ବହୁତ ବଢ଼ିଆ ସୁନ୍ଦର ଦେଖାହେଉଛି। ଦେଖନ୍ତୁ, ଏମିତିଆ ଫ୍ରାଏ କରିକି ଚଟଣି ତିଆରି କଲେ ତାପରେ କିଛି ସମୟ ଥଣ୍ଡା କରିକି ଏଇଟା ମିକ୍ସିରେ ଗ୍ରାଇଣ୍ଡର କରିକି ଏମିତିଆ ଚଟଣି ବାହାର କରିବେ। ଏଇ ଚଟଣି ବାହାର କଲା ପରେ ଏମିତିଆ ବାହାର କରି ରଖିବେ। ଦେଖନ୍ତୁ କେମିତିଆ ସୁନ୍ଦର ଦେଖାହେଉଛି। ପୁଦିନା ଚଟଣି ମିକ୍ସ କରାହେଇଛି ଭଲ ଭାବରେ। ଯେତିକି ଭଜା ହେଇଥିଲା ସବୁ ଭଜା ହେଇକି ଏମିତିଆ କରାହେଇଛି। ଦେଖନ୍ତୁ, ଏବେ ଛୁଙ୍କ ଦେବା। ଛୁଙ୍କ ଦେବା ପାଇଁ କଢ଼ା ବସା ହେଲା। କଢ଼ା ବସା ହେଲା ପରେ ସୋରିଷ ତେଲ ପକା ହେଉଛି। ଦେଖନ୍ତୁ, ସୋରିଷ ତେଲରେ ତାକୁ ଛୁଙ୍କ ଦିଆହେବ। କ'ଣ କ'ଣ ପକା ହେଉଛି ଦେଖନ୍ତୁ, ଆମେ ଜଣେଇଦେବୁ। ତେଲ ତାତିଲା। ତେଲ ତାତିଲା ପରେ ଦେଖନ୍ତୁ ଏଇଟା କ'ଣ ପକା ହେଉଛି। ସୋରିଷ ଆଉ ଶୁଖିଲା ଲଙ୍କା, ଶୁଖିଲା ଲଙ୍କା, ସୋରିଷ ତା ଦେହରେ ପକା ହେଉଛି। ଦେଖନ୍ତୁ, ସୋରିଷ ଶୁଖିଲା ଲଙ୍କା ପକା ହେଇକି ଏମିତିଆ ଟିକେ ଫ୍ରାଏ କରାହେଉଛି ଭଜା। ତା ଦେହରେ ଏଇଟା ପଡ଼ୁଛି ବୁଟ ଡାଲି। ବୁଟ ଡାଲିଟା ଭଲ ଲାଗେ। ଏଇଟା ପଡ଼ିଛି ଭୃସଙ୍ଗା ପତ୍ର। ଭୃସଙ୍ଗା ପତ୍ର ଏଥିରେ ପକାଇଲେ ଭଲ ଭାବେ ଟିକେ ଫ୍ରାଏ କରିବେ। ବାସନା, ବଢ଼ିଆ ବାସନା ହେବ। ଖାଇବା ପାଇଁ ବି ସୁନ୍ଦର ଲାଗିବ, ବହୁତ ଟେଷ୍ଟି ହେବ। ଏମିତିଆ ଫ୍ରାଏ ହୋଇଗଲେ, ଏମିତିଆ ଦେଖନ୍ତୁ କେମିତିଆ ଫ୍ରାଏ ହେଉଛି। ଏଇଟା ଛୁଙ୍କ ଦିଆ ହୁଏ ଏମିତି। ଦେଖନ୍ତୁ କେମିତି ଫ୍ରାଏ ହେଲା। ଏମିତି ଫ୍ରାଏ କରି ବାହାର କରିବେ। ଦେଖନ୍ତୁ, ବାହାର କରି ସେ ଯେଉଁ ଚଟଣି ହେଇଥିବ, ତାର ଦେହରେ ଢାଳି ଢାଳି ଦେଇ ତାକୁ କ'ଣ କରିବେ ନା, ଭଲ ଭାବେ ମିକ୍ସ କରିବେ। ମିକ୍ସ କରିଦେଲେ ସେ ବାସନା ଖାଇବା ପାଇଁ ବଢ଼ିଆ ଲାଗିବ ଓ ସୁନ୍ଦର ଲାଗିବ, ଏ ମଜା ଲାଗିବ। ଏଇଟା ଚଟଣି କେମିତି ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ବଢ଼ିଆ ବାସନା ହେବ। ହେଇଗଲା ଚଟଣି ରେଡ଼ି, ତିଆରି ହେଇଗଲା। ଏଇଟା ଆପଣଙ୍କୁ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଲୁଣ ଦେଇ ଗୋଳେଇ ଦେବେ। ଲୁଣ ଦେଇ ଗୋଳେଇଲା ପରେ ଏମିତିଆ ଚଟଣି ରେଡ଼ି ହେଇଗଲା। ଦେଖନ୍ତୁ, ଚଟଣି ରେଡ଼ି ହେଲା ପରେ ଦେଖନ୍ତୁ, ଏ ଚଟଣି ରେଡ଼ି ହେଲା। ଇଟିଲି, ଦୋସା ତିଆରି ହେଇକି ରହିଛି ଏ ଚଟଣି ସହିତ ଖାଇବା ପାଇଁ। ଅର ଅଣ୍ଡା ଆମଲେଟ୍, ଅଣ୍ଡା ଆମଲେଟ୍ ଏମିତିଆ ତିଆରି କରି ରଖାହେଇଛି। ଖାଇବା ପାଇଁ ବହୁତ ଭଲ ଲାଗେ, ସୁନ୍ଦର ଲାଗିବ। ଦେଖନ୍ତୁ, ଏମିତିଆ ଘରେ ବନାଇକି ଖାଆନ୍ତୁ ଫ୍ୟାମିଲି ସହିତ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବହୁତ ଭଲ ଲାଗିବ ନିଶ୍ଚିତ। ଆପଣ ଭଲ ପାଇବା ଏମିତିଆ ଦେଲେ ଆଗକୁ ଆଉ କିଛି କରି ଦେଖାଇବୁ।